ନରେନ୍ଦ୍ରପୁରର ଗାଁ ମଝିରେ ଗୋଟିଏ ପୁରୁଣା ଘର ଥିଲା। ଏ ଘର ଥିଲା ରଘୁନାଥ ପ୍ରଧାନଙ୍କ, ଯିଏ ଗରିବ ତ ନଥିଲେ କିନ୍ତୁ ଧନୀ ବି ନଥିଲେ। ଆଉ ଏ ଘରୁ ଆରମ୍ଭ ହୁଏ ଏ ଦୁଇ ଭଉଣୀଙ୍କ କାହାଣୀ। ଜଣେ ଥିଲା ସୀତା, ସଂସ୍କାରରେ ପରିପୂର୍ଣ୍ଣ, ତ ଆଉ ଜଣେ ଥିଲା ଗୀତା, ଈର୍ଷାଳୁ ଓ ଖରାପ ଚିନ୍ତକ। ଦୁଇ ଭଉଣୀ ଏକ ସାଥିରେ ବଢ଼ିଥିଲେ, ହେଲେ ଯେମିତି ବୟସ ବଢ଼ିଲା ଗୀତା ଅଧିକ ଈର୍ଷାଳୁ ହେବାକୁ ଲାଗିଲା। ଗାଁର ଲୋକେ ସୀତାର ପ୍ରଶଂସା କରୁଥିଲେ। ସୀତା ତ ଦେବୀ ସୀତା ପରି, ଶାନ୍ତ ଓ ଦୟାଳୁ। ହଁ, ଠିକ୍ କହିଛ। ଏମିତି ବୋହୂ ମିଳିଗଲେ ଘର ସ୍ୱର୍ଗ ହୋଇଯିବ। ଏ କଥାଗୁଡ଼ା ଗୀତାର କାନକୁ ବିଷ ପରି ଲାଗୁଥିଲା। ମୁଁ ସୁନ୍ଦର ଅଛି, ଚାଲାକ ବି ଅଛି, ହେଲେ ବି ସମସ୍ତେ ସୀତାର ହିଁ ପ୍ରଶଂସା କରୁଛନ୍ତି। ନା ତା ପାଖରେ ରୂପ ଅଛି ନା ବୁଦ୍ଧି, ତାପରେ ବି ସବୁ ତାକୁ ହିଁ ଭଲ କହୁଛନ୍ତି। ସୀତାକୁ ଏସବୁ ଜଣା ଥିଲା, ହେଲେ ସେ ଚୁପ୍ ରହୁଥିଲା। ସେ ଭାବୁଥିଲା, ଗୀତା ମୋ ସାନ ଭଉଣୀ, ସମୟ ଆସିଲେ ସବୁ ବୁଝିଯିବ। ଗୋଟିଏ ଦିନ ରଘୁନାଥ ପ୍ରଧାନ ଦୁଇ ଜଣଙ୍କୁ ପାଖକୁ ଡାକିଲେ। ଝିଅ, ଏବେ ତୁମ ଦୁଇ ଜଣଙ୍କ ବିବାହର ସମୟ ଆସିଗଲା। ପ୍ରଥମେ ସୀତା ପାଇଁ ରାମର ପ୍ରସ୍ତାବ ଆସିଲା। ରାମ ଗରିବ ଥିଲା, ଆଉ କ୍ଷେତରେ କାମ କରୁଥିଲା, କିନ୍ତୁ ହୃଦୟରୁ ଭଲ ଓ ସ୍ୱାଭିମାନୀ ଥିଲା। ଗୀତା ଯେବେ ଏହା ଶୁଣିଲା ହସିବାକୁ ଲାଗିଲା। ୱା, ବଡ଼ ଭଉଣୀକୁ ତ ଚାଷ ଓ ଚାଷୀ ମିଳିଗଲା। ଏବେ ତ ଜୀବନ ମଜାରେ କଟିବ। ୟାକୁ ତ କ୍ଷେତରେ କାମ କରିବାକୁ ଭଲ ଲାଗେ। ଗୀତାର କଥାରେ ସୀତା ତ କିଛି କହିଲାନି, ହେଲେ ରଘୁନାଥ କହିଲେ, ହଁ, ସେ ଗରିବ ଅଟେ, ହେଲେ ସେ ପରିଶ୍ରମୀ ଓ ସଚ୍ଚୋଟ ଅଟେ। ସେ ହୃଦୟରୁ ବି ଭଲ। ସୀତା ତା ସହିତ ବହୁତ ଖୁସିରେ ରହିବ। ଯାହା ତୁମର ଇଚ୍ଛା ବାପା। ଏପଟେ ଗୀତା ପାଇଁ ରମେଶର ପ୍ରସ୍ତାବ ଆସିଲା, ଯିଏ ଜଣେ ଜଣାଶୁଣା ବେପାରୀ ଥିଲା। ତା ପାଖରେ ପକ୍କା ବଡ଼ ଘର, ତା ସହ ଚାକର ବାକର ବି ଥିଲେ। ଏହା ଶୁଣିକି ଗୀତାର ଗର୍ବ ଆକାଶ ଛୁଇଁବାକୁ ଲାଗିଲା। ଦେଖିଲ ନା ବାପା, ଭାଗ୍ୟ ବି ଜାଣିଛି କିଏ କାହାର ଯୋଗ୍ୟ। ରଘୁନାଥ କିଛି ନ କହି ଚୁପ୍ ରହିଗଲେ। ତାପରେ ଦୁଇ ଭଉଣୀଙ୍କ ବାହାଘର ହୋଇଗଲା। ସୀତା ବାହାଘର ପରେ ରାମ ସହ ତା ଘରକୁ ଆସିଲା। ରାମର ଘର ଛୋଟ ଥିଲା। ସୀତା, ମୋ ପାଖରେ ତ ଅଧିକ କିଛି ନାହିଁ, ହେଲେ ଚେଷ୍ଟା କରିବି କି ତୁମକୁ କୋଉ ଜିନିଷର ଅଭାବ ନ ହଉ। ମତେ କିଛି ଦରକାର ନାହିଁ ରାମ, ବାସ୍ ତୁମ ସାଥ କାଫି ମୋ ପାଇଁ। ସେପଟେ ଗୀତାର ଶାଶୁଘରେ ବଡ଼ ମହଲ, ଚମକୁଥିବା କାର। ୱାଓ, ଏତେ ଧନ ସମ୍ପତ୍ତି, ସବୁ ମୋର। ଏବେ ତ ଖାଲି ଅଏସ୍ କରିବି। ଏବେ ତ ସୀତା ମୋ ସହ ନଜର ମିଶେଇ ପାରିବନି। ଏମିତି ହିଁ ଧନ ସମ୍ପତ୍ତି ଦେଖି ଗୀତାର ଗର୍ବ ଦୁଇ ଗୁଣ ହୋଇଗଲା। ଏ ଗୋଲାପ, ଏଠିକୁ ଆସେ। ଏ ମୋ ରୁମ୍ ସଫା କ'ଣ ପାଇଁ କରିନୁ? ହେଲେ ମୁଁ ତ ସକାଳୁ ହିଁ ସଫା କରିଛି ସାନ ମାଲିକାଣୀ। ତ କ'ଣ ମୁଁ ମିଛ କହୁଛି? ଚାକରାଣୀ ଚାକରାଣୀ ହୋଇକି ରହ। ଯା, ଜଲ୍ଦି ଏଠାରେ ଝାଡୁ ମାରେ। ଆଉ କୋଉ ଚାକରକୁ କହିକି ମୋ ପାଇଁ ପଇଡ଼ ପାଣି ଆଣେ। ଆଜ୍ଞା ସାନ ମାଲିକାଣୀ, ମୁଁ ଏବେ ହିଁ କରୁଛି। ଏମିତି ହିଁ କିଛି ମାସ ବିତିଗଲା। ରଘୁନାଥ ଦୁଇ ଝିଅଙ୍କୁ ବୁଲିବାକୁ ଘରକୁ ଡାକିଲେ। ଦୁଇ ଜଣ ବାପ ଘରକୁ ଆସିଲେ। ସୀତା ସାଧାରଣ ଲୁଗା ପିନ୍ଧିଥିଲା, ଆଉ ଗୀତା ପୁରା ଦାମୀ ଶାଢ଼ୀ, ସୁନା ଗହଣା। ସୀତାକୁ ନିଚା ଦେଖାଇ ଗୀତା କହିଲା, ଆଉ କହ ସୀତା, କେମିତି ଅଛୁ? ରାମ ଭାଇ ଖାଇବାକୁ ଦଉଛନ୍ତି ନା ନାହିଁ? ମୁଁ ତ ଭୁଲି ଯାଇଛି, ତାଙ୍କୁ ତ ଖାଇବାକୁ ମିଳୁନଥିବ। ତତେ କୋଉଠୁ ଦେବେ ଖାଇବାକୁ? ଗୀତାର ଏମିତି କଥା ଶୁଣି ସୀତାର ମନ ଦୁଃଖ ହେଲା, କିନ୍ତୁ ନିଜ ଭଉଣୀକୁ ଏମିତି କହିକି ଗୀତାକୁ ବହୁତ ମଜା ଲାଗୁଥିଲା। ଦୁଇ ଭଉଣୀ ନିଜ ନିଜ ଘରକୁ ଫେରିଗଲେ। ଏମିତି ଦିନ କଟିବାକୁ ଲାଗିଲା। ସୀତାର ଜୀବନ ସହଜ ନଥିଲା। ଘର ଚଳେଇବା, କ୍ଷେତକୁ ଯିବା, ଆଉ ଦିନ ସାରା ପରିଶ୍ରମ କରିବା। କ୍ଷେତରୁ ଫେରିବା ବେଳକୁ ସନ୍ଧ୍ୟାରେ ସୀତା ଥକି ଯାଉଥିଲା, ହେଲେ ବି ସେ ରାମକୁ କେବେ ବି ଅଭିଯୋଗ କରୁନଥିଲା। ଶୁଣ ସୀତା, କ'ଣ ତୁମେ ମୋ ଉପରେ ଅଭିମାନ କରିଛ କି
ମୁଁ ତୁମକୁ ସେ ଆରାମର ଜିନିଷ ଦେଇପାରୁନି ଯାହା ବିଷୟରେ ତୁମେ ଭାବୁଥିବ। ଆରେ ନାହିଁ ନାହିଁ, ତୁମେ ଏମିତି କଣ ପାଇଁ ଭାବୁଛ? ତୁମ ପରି ଏତେ ଭଲ ପାଉଥିବା ସ୍ୱାମୀ ମିଳିଛି ମତେ, ଆଉ କଣ ଦରକାର ମତେ? ଆମେ ଦୁଇ ଜଣ ସାଥିରେ ରହିଲେ ଏ ସବୁ ଅସୁବିଧା ସମୟ ବି କଟିଯିବ। ହଉ ଚାଲ, ଆଜିର ଖାଇବା ମୁଁ ବନଉଛି, ତୁମେ ବସିକି ଆରାମ କର। ଆରେ ନାହିଁ ନାହିଁ, ମୁଁ ବନେଇ ଦେବି। ତୁମେ କେମିତି ବନେଇବ? କାହିଁକି? ମୁଁ କଣ ପାଇଁ ବନେଇ ପାରିବିନି? ଆଜି ମୁଁ ମୋ ସ୍ତ୍ରୀକୁ ମୁଁ ନିଜ ହାତରେ ଖାଇବା ବନେଇକି ଖୁଆଇବି। ତୁମେ ବାସ୍ ବସ ଆଉ ଆରାମ କର। ତାପରେ ରାମ ଚୁଲି ଲଗାଇଲା ଆଉ ଖାଇବା ବନାଇଲା ଆଉ ସୀତାକୁ ନିଜ ହାତରେ ଖୁଆଇ ଦେଲା। ଗୋଟିଏ ପଟେ ଯୋଉଠି ରାମ ତା ସ୍ତ୍ରୀ ସୀତାକୁ ବହୁତ ଭଲ ପାଉଥିଲା, ଆଉ ସେପଟେ ଗୀତାକୁ ପୁରା ଅଏସ୍ ଆରାମ ମିଳୁଥିଲା। ହେଲେ ଗୋଟିଏ ଜିନିଷର ଅଭାବ ତାକୁ ଲାଗୁଥିଲା, ସେ ଥିଲା ସ୍ୱାମୀର ଭଲ ପାଇବା ଓ ଇଜ୍ଜତ। ଗୋଟିଏ ଦିନ ଯେବେ ଗୀତା ଗାଧେଇକି ବାହାରକୁ ଆସିଲା ତ ସେ ମୁଣ୍ଡରେ ଓଢ଼ଣା ଦେବାକୁ ଭୁଲି ଯାଇଥିଲା। ତା ଶାଶୁ ତାକୁ କହିଲା, ଆରେ ତୁ ତୋ ବାପ ଘରେ କିଛି ଶିଖିନୁ କି? ଶାଶୁ ଘରେ ବୋହୂମାନେ କେମିତି ରହୁଛନ୍ତି ତତେ ସେସବୁ କିଛି ଜଣା ଅଛି ନା ନାହିଁ? ତୁ ଏବେ ଆଉ ଝିଅ ହୋଇକି ନାହୁଁ, ଏବେ ଏ ଘରର ବୋହୂ। କମ୍ ସେ କମ୍ ଏ କଥାର ମର୍ଯ୍ୟାଦା ତ ରଖେ। କ୍ଷମା କର ମା, ଭୁଲ ହୋଇଗଲା, ଆଗକୁ ଧ୍ୟାନ ରଖିବି। ଆରେ କଣ ଧ୍ୟାନ ରଖିବୁ? ଜଣା ନାହିଁ ସେମାନେ କଣ ଦେଖିକି ତୋ ପରି ଗରିବ ଦୁଇ କଉଡ଼ିର ଝିଅ ସହିତ ମୋ ଫୁଲ ପରି ପୁଅର ବାହାଘର କରିଦେଲେ। ନିଜ ଶାଶୁର ଏମିତି କଥା ଶୁଣି ଗୀତାର ହୃଦୟ ଭାଙ୍ଗିଗଲା। ସେ ଯୋଉ ଅଏସ୍ ଆରାମ ଭାବିଥିଲା ତାହା ତ ମିଳିଲା, ହେଲେ ତା ବଦଳରେ ତା ହକର ଭଲ ପାଇବା ଓ ଇଜ୍ଜତ ତା ଠାରୁ ଛଡ଼େଇ ଦେଇଥିଲେ। ଆରମ୍ଭରେ ଗୀତାର ଜୀବନ କୋଉ ରାଣୀଠୁ କମ୍ ନଥିଲା, ଦାମୀ ଶାଢ଼ୀ, ଗହଣା, ଚାକର। ହେଲେ ଧୀରେ ଧୀରେ ସେ ବୁଝିପାରିଲା କି ସ୍ୱାମୀର ଭଲ ପାଇବାଠୁ ଏସବୁ କିଛି ନାହିଁ। ରମେଶ ଦିନସାରା ଦୋକାନରେ ରହୁଥିଲା, ସନ୍ଧ୍ୟାକୁ ଆସୁଥିଲା ଘରକୁ ଆଉ ସିଧା ଖାଇବା ଖାଇ ଶୋଇ ଯାଉଥିଲା। ଏସବୁଠୁ ବିରକ୍ତ ହୋଇକି ଦିନେ ଗୀତା କହିଲା, ତୁମେ ମୋ ପାଇଁ ସମୟ କଣ ପାଇଁ ବାହାର କରୁନ? ସ୍ତ୍ରୀ ସ୍ତ୍ରୀ ହେଇକି ରହ, ଅଧିକ ପ୍ରଶ୍ନ ଉତ୍ତର କରନି। ତୁମକୁ ସବୁ ଓଏସ୍ ଆରାମ ମିଳୁଛି ନା, ଏହା ହିଁ ଅଧିକ ତୁମ ପାଇଁ। ଗୀତାର ଯେତିକି ଗର୍ବ ଥିଲା ରମେଶର ଏ କଥା ଶୁଣି ସବୁ ଦୁଃଖରେ ପରିଣତ ହୋଇଗଲା। ଆଉ ଗୋଟେ ଦିନ ଖବର ଆସିଲା ଯେ ରମେଶର ବହୁତ ବଡ଼ କ୍ଷତି ହୋଇଗଲା ବୋଲି। ମା, ଦୋକାନରେ ବହୁତ ବଡ଼ କ୍ଷତି ହୋଇଗଲା। ଯୋଉ ଅର୍ଡର ଆସିଥିଲା ଅଚାନକ ଗ୍ରାହକ ମନା କରିଦେଲେ। ସେଥିରେ ମୁଁ ଲୋନ୍ ନେଇକି ଅଧିକ ଟଙ୍କା ଲଗେଇଥିଲି। ଏବେ ଆମେ ପୁରା ଋଣରେ ଡୁବି ଯାଇଛନ୍ତି। ତୁ ଚିନ୍ତା କରେନି, ଜଲ୍ଦି ଏସବୁ ଠିକ ହୋଇଯିବ। ବ୍ୟବସାୟରେ ତ ଉଚ୍ଚ ନିଚ ହଉଛି। ଏମିତି ହିଁ କିଛି ଦିନ ବିତିଗଲା ଆଉ ରମେଶର ଦୋକାନରେ ଋଣ ବଢ଼ିବାକୁ ଲାଗିଲା। ଲୋକମାନେ ଉଦ୍ଧାର ନେଇକି ଫେରାଇଲେ ନାହିଁ। ରମେଶର ବହୁତ ଟଙ୍କା ଫସିଗଲା। ଶାଶୁର କଥାବାର୍ତ୍ତା ବି ବଦଳିଗଲା। ବୋହୂ, ଏବେ ସଜେଇ ହେବା କମ୍ କରେ, କଥାକୁ ବୁଝେ। ଏ ଗହଣାକୁ ମତେ ଦେଇଦେ, ଦରକାର ବେଳେ କାମରେ ଆସିବ। ଏବେ ଗୀତା ସବୁ ଗହଣା ତା ଶାଶୁକୁ ଦେଇଦେଲା। ଯୋଉ ଗୀତା ରାଣୀ ପରି ରହୁଥିଲା ତା ଅବସ୍ଥା ଏବେ ଚାକରାଣୀ ପରି ହୋଇଗଲା। ସେପଟେ ରାମ ଗୋଟେ ନୂଆ ନିଷ୍ପତ୍ତି ନେଲା। ସେ କହିଲା, ସୀତା, ଏବେ ଚାଷରେ ଆଉ ବଞ୍ଚି ହବନି, ଆମକୁ ଆଉ କିଛି କରିବାକୁ ପଡ଼ିବ। ହଁ, ଯାହା ତୁମକୁ ଠିକ ଲାଗୁଛି, ମୁଁ ତୁମ ସାଥିରେ ଅଛି। ଠିକ ଅଛି ସୀତା, ମୁଁ ଗୋଟିଏ ଦୋକାନ ଭଡ଼ାରେ ଆଣୁଛି। ଆମ କ୍ଷେତର ପରିବା ସେଠି ବିକ୍ରି କରିବା, ମଣ୍ଡିଠୁ ଅଧିକ ଲାଭ ହବ। ବହୁତ ଭଲ ଚିନ୍ତା, ମୁଁ ତୁମ ସାଥିରେ ଅଛି, ଆମେ ଅଧିକ ପରିଶ୍ରମ କରିବା। ଏମିତି ସେମାନେ କ୍ଷେତରେ ପରିଶ୍ରମ କଲେ ଆଉ ରାମ ତାକୁ ଦୋକାନରେ ବିକ୍ରି କଲା। ଗୋଟିଏ ସନ୍ଧ୍ୟାରେ ରାମ ଦୋକାନ ବନ୍ଦ କରି ଯେବେ ଘରକୁ ଫେରିଲା, ଆରେ ସୀତା, ବାହାରକୁ ଆସ ତ ଟିକିଏ। ଆରେ କଣ ହୋଇଛି? ଆଜି ତୁମେ ଖୁସି ଲାଗୁଛ? ଆରେ ଖୁସିର କଥା ଏକା ନା, ଜାଣିଛ ଆଜି ପୁରା 5,000 ପରିବା ବିକିଦେଲି। ଯଦି ଏମିତି ହିଁ ଚାଲେ
ତ ଜଲ୍ଦି ଆମେ ଧନୀ ହୋଇଯିବା। ଇଏ ତ ସତରେ ଖୁସିର କଥା। ଯଦି ଏମିତି ହିଁ ଚାଲିବ ତ ଆମର ବହୁତ ଟଙ୍କା ଆସିବ। ହଁ ସୀତା, ଏସବୁ ତମ ପାଇଁ ହିଁ ହୋଇପାରିଛି। ଯଦି ତୁମେ ମୋ ସହିତ ନଥାନ୍ତ ତ ଇଏ କେବେ ବି ସମ୍ଭବ ହୋଇପାରିନଥାନ୍ତା। ଇଏ ବି କଣ କହିବା କଥା? ତୁମ ସ୍ତ୍ରୀ ମୁଁ, ତୁମ ସବୁ କଥାରେ ତୁମର ସାଥିରେ ଅଛି ମୁଁ। ଇଏ ସବୁ ଛାଡ଼, କୁହ ତୁମେ, ତୁମ ହାତରେ କଣ ଅଛି? ସୀତା, ଏହା ମୋ ତରଫରୁ ତୁମର ପ୍ରଥମ ଉପହାର। ଆରେ, ଏତେ ସୁନ୍ଦର ସୁନ୍ଦର ଶାଢ଼ୀ, ଇଏ କଣ ମୋ ପାଇଁ? ନାହିଁ ନାହିଁ, ପଡ଼ିଶା ଘର ପାଇଁ। ଠିକ ଅଛି, ନେଇକି ତାକୁ ହିଁ ଦେଇଦିଅ। ଆରେ ମୋ ସୀତା, ମଜାକ କରୁଛି। ଏସବୁ ତୁମ ପାଇଁ। ମୋ ଆଖି ତୁମ ଛଡ଼ା ଆଉ କାହାକୁ ଦେଖିପାରିବ କି? ଏହା ଶୁଣି ସୀତା ହସି ଦିଏ। ଏମିତି ହିଁ ରାମର କମାଇ ଭଲ ହୁଏ। ଏବେ ତାଙ୍କ କମାଇ ତାଙ୍କ ଖର୍ଚ୍ଚରୁ ଅଧିକ ଥିଲା। କିଛି ଦିନ ପରେ ଯେବେ ତା ମାର ଶ୍ରାଦ୍ଧ ଥିଲା ତ ଦୁଇ ଭଉଣୀ ବାପ ଘରକୁ ଗଲେ। ଏଥର ଦୁଇ ଜଣ ସାଧା ଶାଢ଼ୀ ପିନ୍ଧିଥିଲେ। ଆରେ ଝିଅ, କେମିତି ଅଛ ଦୁଇ ଜଣ? ମୁଁ ଏକଦମ ଠିକ ଅଛି ବାପା, ମତେ କଣ ହବ? ହେଲେ ସୀତା କଥା ଜଣା ନାହିଁ। ପୁରା ଦିନ ମୂଲିଆ ହୋଇକି ତ ୟା ଅବସ୍ଥା ଖରାପ ହୋଇଯାଉଥିବ। ନାଇଁ ନାହିଁ ସାନ ଭଉଣୀ, ଏମିତି କିଛି ନାହିଁ। ରାମ ନୂଆ ବିଜନେସ ଆରମ୍ଭ କରିଛନ୍ତି, ଆଉ ଭଗବାନଙ୍କ ଦୟାରୁ ସବୁ ଭଲ ଚାଲିଛି। ଜଲ୍ଦି ହିଁ ଆମେ ନୂଆ ଘର ନବାକୁ ଯାଉଛୁ। ଏହାକୁ ଶୁଣି ଗୀତାର ଈର୍ଷା ଆହୁରି ବଢିଗଲା। କିଛି ଦିନ ପରେ ରମେଶର ଆର୍ଥିକ ଅବସ୍ଥା ଆହୁରି ଖରାପ ହୋଇଗଲା। ଘରର ଗହଣା ବିକିଦେଲେ, ଚାକର ବାହାର କରିଦେଲେ। ଶାଶୁର ରାଗ ଗୀତା ଉପରେ ପଡୁଥିଲା। ସେ ଦିନ ରାତି ଗୀତାକୁ ହିଁ ତାନା ମାରୁଥିଲା। ଆଲୋ ପୋଡ଼ା ମୁହିଁ, ତୋ ବାପାକୁ କିଛି ସାହାଯ୍ୟ ମାଗୁନୁ କଣ ପାଇଁ? ନିଜ ବାପାକୁ କହିକି ରମେଶର କିଛି ସାହାଯ୍ୟ କରିଦେ, ଅସୁବିଧା ଟିକେ କମ ହୋଇଯିବ। ହେଲେ ମା, ମୋ ବାପା ତ ଜଣେ ସାଧାରଣ ଚାଷୀ। ତାଙ୍କ ପାଖରେ କିଛି ଧନ ସମ୍ପତ୍ତି ନାହିଁ। ଯାହା ଟିକେ ଥିଲା ତାହା ଆମ ବାହାଘରରେ ଲାଗିଗଲା। ସେ କୋଉଠି ଆମ ସାହାଯ୍ୟ କରିବେ? ଆମେ ତୋ ସହିତ ରମେଶର ବାହାଘର କରି ବହୁତ ବଡ଼ ଭୁଲ କରିଦେଲୁ। ଯଦି କୋଉ ଭଲ ଖାନଦାନରେ କରିଥିଲେ କମ ସେ ରମେଶର ସାହାଯ୍ୟ ତ କରିଥାନ୍ତେ। ତୁ ତୋ ବାପ ଘରକୁ ଚାଲିଯା ପୋଡ଼ା ମୁହିଁ। ତୋର ଏଠି ଆଉ କୌଣସି କାମ ନାହିଁ। ତତେ ଏଠି ଖାଇବା ଦବାକୁ ଆଉ ପଇସା ନାହିଁ। ଗୀତା ତାର ଗୋଟିଏ ଛୋଟ ବ୍ୟାଗ ନେଇ କାହାକୁ କିଛି ନ କହି ବାପ ଘରକୁ ଚାଲିଯାଏ। ତା ବାପା ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଝିଅ ଗୀତା, କଣ ହେଲା? ତୁ ଏକା କଣ ଆସିଛୁ? ଆଉ ତୋ ଆଖିରେ ଲୁହ? ବାପା, ମୁଁ ହାରିଗଲି। ସେମାନେ ଘରୁ ମତେ ବାହାର କରିଦେଲେ। ତାଙ୍କ ପାଇଁ ମୁଁ ଗୋଟେ ଚାକରାଣୀ ଥିଲି। ଏବେ ମୁଁ ବେଘର ହୋଇଗଲି ବାପା। ମୁଁ ଏବେ କୋଉଠିକୁ ନାହିଁ ବାପା। କିଛି କଥା ନାହିଁ ମୋ ଝିଅ, ତୁ ଆଉ କାନ୍ଦନା। ଯା, ଭିତରକୁ ଯା। ସୀତା ସେଦିନ ରାତିରେ ହିଁ ଥିଲା ଆଉ ସିଧା ଗୀତା ପାଖକୁ ଗଲା। ଗୀତା ବସିକି କାନ୍ଦୁଥିଲା। ତ ମୋ ଭଉଣୀ ଏତେ କମଜୋର ହୋଇଗଲା ଯେ ହାର ମାନିକି କାନ୍ଦୁଛି। ଭଉଣୀ, ମତେ କ୍ଷମା କରିଦେ। ମୁଁ ତୋ ସହ ବହୁତ ଖରାପ ବ୍ୟବହାର କରିଛି। ଲାଗୁଛି ଭଗବାନ ତାହାର ସଜା ଦେଉଛନ୍ତି ମତେ। ମୁଁ ତତେ ସବୁବେଳେ ନିଚା ଦେଖେଇଛି, ତୋର ମଜାକ କରିଛି। ଆଉ ଆଜି ମୁଁ ପୁରା ଖାଲି ହାତ। ଯାହା ବି ହେଲେ ମୋ କର୍ମର ଫଳ, ଯାହା ମୁଁ ଏବେ ଭୋଗୁଛି। କାନ୍ଦେ ନା ଭଉଣୀ, ଆମ ଝଗଡାର ମାନେ ଇଏ ନୁହଁ କି ଆମେ ଅଲଗା ହୋଇଯିବା। ନାହିଁ ଭଉଣୀ, ମତେ ଏବେ ବୁଝା ପଡିଗଲା କି ଟଙ୍କା ବଡ ନାହିଁ, ମଣିଷ ବଡ ହୋଇଥାଏ। ମତେ କ୍ଷମା କରିଦେ। ଆରେ ପାଗେଳି, ଭଉଣୀ କ୍ଷମା ମାଗିବା କଥା ନୁହଁ। ଚାଲେ ଏବେ କାନ୍ଦ ବନ୍ଦ କରେ। ଏମିତି ରାତି କଟିଲା। ତା ପରଦିନ ସୀତା ରାମ ସହ ଏ ବିଷୟରେ କଥା ହେଲା। ରାମ, ମୁଁ ଚାହୁଁଛି ଗୀତା ଆମ ପରି ଆମ ସହ କାମ କରୁ, ଯାହାଦ୍ୱାରା ସେ ଏସବୁ ଭୁଲି ପାରିବ, ଜୀବନରେ ଆଗକୁ ବଢି ପାରିବ। ଠିକ ଅଛି ସୀତା, ଯେମିତି ତୁମ ଇଚ୍ଛା। ଗୀତା ତୁମ ଭଉଣୀ ମାନେ ସେ ମୋର ବି ଭଉଣୀ। ଗୀତା ତାଙ୍କ ସହ କାମ କଲା, କ୍ଷେତରେ ପରିଶ୍ରମ କଲା
ଆଉ ଦୋକାନରେ ବି ରାମକୁ ସାହାଯ୍ୟ କଲା। କ୍ଷେତରେ କାମ କରି ଗୀତାର ଅବସ୍ଥା ଖରାପ ହୋଇଗଲା। ମୁଁ ଏସବୁ କରିପାରିବିନି ସୀତା, ମୋ ଦ୍ୱାରା ଏସବୁ ହୋଇପାରିବନି। ମୁଁ ତୁମ ପରି ମଜବୁତ ନାହିଁ। ଦୁର୍ବଳ ହେ ନା ଗୀତା, ସାହସ ରଖେ। ମୁଁ ବି ଶିଖିଥିଲି, ତୁ ବି ଶିଖିଯିବୁ, ଆଉ ଗୋଟେ ଦିନ ସଫଳ ହେବୁ। ଏମିତି କିଛି ଦିନ ଗଲା। ଗୀତା ସୀତା ଓ ରାମ ସହ କାମ କରି କିଛି ଟଙ୍କା ଗୋଟେ କଲା, ଆଉ ଗୋଟେ ଛୋଟ ରେଷ୍ଟୁରାଣ୍ଟ ଖୋଲିଲା। ରେଷ୍ଟୁରାଣ୍ଟ ଭଲ ଚାଲିଲା। ଆଉ ଗୋଟେ ଦିନ ସୀତା ଓ ଗୀତାର ରେଷ୍ଟୁରାଣ୍ଟ ଟିଭିରେ ଆସିଲା। ଏହା ଦେଖି ରମେଶ ରଘୁନାଥ ପାଖକୁ ଆସିଲା। ନମସ୍କାର ବାପା। ଗୀତା କୋଉଠି ଅଛି? ଏବେ ଗୀତା ପାଖରେ ତୋର କଣ କାମ? ଏତିକି ଦୁଃଖ କାଫି ନଥିଲା କି ଯାହା ତୁ ଗୀତାକୁ ଦେଇଛୁ? ଏବେ ତୁ କଣ ପାଇଁ ଆସିଛୁ? ନିଆଁରେ ଘିଅ ପକାଇବାକୁ? ଏମିତି କୁହନି ବାପା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହୋଇଯାଇଛି। ମୁଁ ଗୀତାକୁ ମୋ ସହ ନବାକୁ ଆସିଛି। ମୁଁ ଏତେ ଅସୁବିଧା ଭିତରେ ଭୁଲି ଯାଇଥିଲି କଣ ଠିକ କଣ ଭୁଲ। ପୁଅ, ଯିଏ ଏହା ନ ବୁଝି ମୋ ଝିଅକୁ ଛାଡ଼ିଦେଲା, ଯିଏ ମୋ ଝିଅକୁ ମଣିଷ ନାହିଁ ସାମାନ ଭାବୁଥିଲା। ଏମିତି କୁହନି ବାପା, ମୁଁ ମୋ ଭୁଲ ବୁଝିପାରିଛି। ମୁଁ ଆଗକୁ ଏମିତି ଆଉ କରିବିନି। ରମେଶ, ତୁମେ ଏଠି କଣ କରୁଛ? ମୁଁ ଗୀତାକୁ ମୋ ସହ ନବାକୁ ଆସିଛି। ଏତେ ସବୁ କଲା ପରେ ତମ ମନ ଭରିଲାନି? ପୁଣି ଆସିଗଲ? ସୀତା, ତୁମେ ମଝିରେ କୁହନି। ମୁଁ ଗୀତା ସହ କଥା ହଉଛି, ତୁମେ ମଝିରେ ପଶନି। ଗୀତା ରାଗିକି କହିଲା, ମିଷ୍ଟର ରମେଶ, ଭଦ୍ରାମୀରେ ରହିକି କଥା ହୁଅ। ତୁମେ ମୋ ଭଉଣୀ ସହ କଥା ହଉଛ, ଆଉ ତୁମେ ଏହା କୁହ କି ଆଜି ତୁମକୁ ମୋ କଥା କେମିତି ମନେ ପଡ଼ିଗଲା? କାହିଁକି ନା ମୁଁ ମୋ ଭୁଲ ବୁଝିପାରିଛି। ତୁମକୁ ମୋ ସହ ମୋ ସାଥିରେ ନେଇଯିବି। ମୁଁ ତମ କଥା ଭଲରେ ଜାଣିଛି। ଆଜି ମୋ ପାଖରେ ଧନ ଅଛି ତ ତମକୁ ମୋ କଥା ମନେ ପଡ଼ିଲା? ତୁମେ ଖାଲି ଜଣେ ଲୋଭୀ ମଣିଷ। ନିଜ ସୀମାରେ ରୁହ ଗୀତା, ତୁମେ ମୋ ବେଇଜ୍ଜତି କରନି। ବେଜତି ତାର କରାଯାଏ ଯାହାର କିଛି ଇଜ୍ଜତ ଥାଏ। ତୁମ ପରି ଲୋକର ତ କିଛି ବି ଇଜ୍ଜତ ନଥାଏ। ତୁମେ ଚାଲିଯାଅ ଏଠାରୁ, ନହେଲେ ଆମେ ଧକ୍କା ଦେଇ ବାହାର କରିବାକୁ ପଡ଼ିବ। ମୁଁ ତୁମ ସମସ୍ତଙ୍କୁ ଦେଖିଦେବି। ହଁ ହଁ, ଦେଖିନବୁ, ଯା ଏଠାରୁ। ଏମିତି ହିଁ ରମେଶ ନିଆଁ ହୋଇ ସେଠାରୁ ଚାଲିଯାଏ। ତାପରେ ଦୁଇ ଭଉଣୀ ବହୁତ ଆଗକୁ ଗଲେ।